Hello everyone, welcome to my YouTube channel. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସମ୍ବଳ। ପ୍ରଥମେ ଆମେ ସମ୍ବଳ ପଢ଼ିବା ପୂର୍ବରୁ ଜାଣି ରଖିବା ଦରକାର ଯେ ସମ୍ବଳ କ'ଣ, ସମ୍ବଳ ଆମେ କାହାକୁ କହିପାରିବା, ଆମର ଦୈନନ୍ଦିନ ଜୀବନରେ ସମ୍ବଳର ଆବଶ୍ୟକତା ସବୁ କ'ଣ କ'ଣ ରହିଛି। ଏହିପରି ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବା। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଭିଡ଼ିଓର ଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଡେରି ନକରି ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ସମ୍ବଳ, ସମ୍ବଳ ଆମେ କାହାକୁ କହିବା? ଆମର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ହିଁ ସମ୍ବଳ କୁହାଯାଏ। ଯେପରି ଆମକୁ ଶୋଷ ଲାଗିଲେ ଆମେ ଜଳର ଆବଶ୍ୟକତା ଅନୁଭବ କରୁ ଏବଂ ଜଳ ପିଇ ଆମେ ଆମର ତୃଷା ମେଣ୍ଟେଇ ଥାଉ। ତେଣୁକରି ଏଠାରେ ଜଳ ମଧ୍ୟ ଏକ ସମ୍ବଳର ପଦବାଚ୍ୟ ହେଲା। ସେହିପରି ଆମେ ପୁସ୍ତକ ହେଉ କିମ୍ବା ସାଇକେଲ ହେଉ, ବିଭିନ୍ନ ପ୍ରକାର ବସ୍ତୁ ଆମର ଯାହା ଆମର ଆବଶ୍ୟକତାକୁ ପୂରଣ କରିପାରିଲା, ତାହା ସମ୍ବଳ ପଦବାଚ୍ୟ ହୋଇଗଲା। ସେହି ସମ୍ବଳ ମଧ୍ୟରୁ କେତେକ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି ଏବଂ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ତାହେଲେ କେଉଁ ସବୁ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି ଏବଂ କେଉଁ ସବୁ ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ? ଯେପରି ମାଆଙ୍କ ସ୍ନେହ। ମାଆଙ୍କ ସ୍ନେହକୁ ଆମେ କୌଣସି ବି ମୂଲ୍ୟରେ କିଣିପାରିବା ନାହିଁ, ତେଣୁ ଏହାର ଆର୍ଥିକ ମୂଲ୍ୟ ନଥାଏ। ସେହିପରି ଆମେ ଯେକୌଣସି ଗୋଟେ ବସ୍ତୁ କିଣିବା, ଯେପରିକି ଉଦାହରଣରେ ଆମେ ପୁସ୍ତକ ନେବା, ପୁସ୍ତକର ର ଆର୍ଥିକ ମୂଲ୍ୟ ରହିଛି। ଆମେ କିଛି ମୂଲ୍ୟ ବିନିମୟରେ ପୁସ୍ତକକୁ କିଣିଥାଉ। ସେହିପରି ଜେଜେମାଆଙ୍କ ଜଡ଼ିବୁଟି, ଯାହାକି ଆମ ଘରେ ଆମେ ବିଭିନ୍ନ ଉପକରଣ ମାଧ୍ୟମରେ ପ୍ରସ୍ତୁତ କରିଥାଉ, ତା'ର କୌଣସି ଆର୍ଥିକ ମୂଲ୍ୟ ନଥାଏ, କିନ୍ତୁ ଆମେ ସେ ଜଡ଼ିବୁଟିକୁ ଖାଇ ମଧ୍ୟ ଆମେ ଆମର ସ୍ୱାସ୍ଥ୍ୟ ଭଲ ହୋଇଥାଏ। ସେହିପରି ସେଇ ସ୍ୱାସ୍ଥ୍ୟ ଖରାପ ଥିବା ବେଳେ ଆମେ ଯଦି ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ ପ୍ରସ୍ତୁତ ହୋଇଥିବା ମେଡ଼ିସିନ୍କୁ ବ୍ୟବହାର କରିବା, ତେଣୁ ସେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ହେଲା ଏବଂ ନିର୍ଦ୍ଦିଷ୍ଟ ଜ୍ଞାନକୌଶଳ ଦ୍ୱାରା ସେ ମେଡ଼ିସିନ୍ର ବ୍ୟବହାର ହେଲା, ତାହା ପ୍ୟାଟେଣ୍ଟ ଯୁକ୍ତ, ତେଣୁକରି ତାହାର ଆର୍ଥିକ ମୂଲ୍ୟ ଥାଏ। ତାହେଲେ ଆମର ଏଠି ମନରେ ପ୍ରଶ୍ନ ଉଠିବ, ପ୍ୟାଟେଣ୍ଟ କ'ଣ? ନା, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ପରିକଳ୍ପନା ବା ଉଦ୍ଭାବନ କିମ୍ବା ଏକ ନିର୍ଦ୍ଦିଷ୍ଟ ଜ୍ଞାନକୌଶଳକୁ ବ୍ୟବହାର କରି, ଯେପରି ଯେତେବେଳେ ଏକ କମ୍ପାନୀ ନିର୍ଦ୍ଦିଷ୍ଟ ଜ୍ଞାନକୌଶଳକୁ ବ୍ୟବହାର କରି ସେ ଏକ ମେଡ଼ିସିନ୍ ପ୍ରସ୍ତୁତ କରିଥାଏ, ସେତେବେଳେ ତା'ର ପରିକଳ୍ପନା ରହିଲା କି ହଁ, ଏହିପରି ଜ୍ଞାନକୌଶଳ ବ୍ୟବହାର କଲେ ଏଇ ମେଡ଼ିସିନ୍ଟା ତିଆରି ହେଇପାରିବ, ତେଣୁ ତାହା ଯାହାକି ଆମ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ, ସେତେବେଳେ ତାହାକୁ ପ୍ୟାଟେଣ୍ଟ ବୋଲି କୁହାଯାଏ। ସେହିପରି ଆମେ ଉଦାହରଣ ଦେଖିପାରିବା, ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ଧାତବ ପଦାର୍ଥରୁ ପ୍ରସ୍ତୁତ ହେଉଥିବା ଯେକୌଣସି ବସ୍ତୁକୁ ଆମେ କିଣିଲେ ତାକୁ ଆମେ ଆର୍ଥିକ ମୂଲ୍ୟ ଦେବାକୁ ପଡ଼ିବ। ମାତ୍ର ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ ଅର କୌଣସି ଆର୍ଥିକ ମୂଲ୍ୟ ନଥାଏ। ଆମେ ଯଦି ଗୋଟେ ସୁନ୍ଦର ଭୂମି ରୂପକୁ ଦେଖୁଛନ୍ତି ତାହେଲେ, କିମ୍ବା ସେଠି ବୁଲୁଛନ୍ତି, ତା'ର କ'ଣ ନିର୍ଦ୍ଦିଷ୍ଟ ଗୋଟେ ଭୂମିର ଆର୍ଥିକ ମୂଲ୍ୟ ଆମେ ସେତେବେଳେ ଦେଉଛନ୍ତି କି? ନୁହେଁ। ସେହିପରି ଆମେ କେମିତି ଜାଣିବା କି ଏଇ ହଁ, ଏଇ ଦ୍ରବ୍ୟଟା ବା ଏଇ ପଦାର୍ଥଟା ସମ୍ବଳରେ ପରିଣତ ହେଲା ବୋଲି? ତାହେଲେ ଆମେ ଏହାର ଉତ୍ତରରେ ଏହା ପାଇବା କି ପ୍ରୟୋଜନୀୟତା ବା ଉପଯୋଗିତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିପାରେ। ଏହାର ମୁଖ୍ୟ ଅଂଶ ରହିଲା, ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଯେପରି କହିଲେ କି ଆମକୁ ଶୋଷ ଲାଗୁଛି, ଆମେ ସେତେବେଳେ କ'ଣ ଜଳର ଆବଶ୍ୟକତାକୁ ଅନୁଭବ କଲେ, ତା'ର ଉପଯୋଗିତା ଆମ ପାଇଁ ଜଳ ରହିଲା, ଆମ ପାଇଁ ବି ପ୍ରୟୋଜନ ବି ସେତେବେଳେ ଦରକାର ଜଳର, ତେଣୁକରି ଜଳ ଏକ ସମ୍ବଳରେ ପରିଣତ ହେଲା। ଆଉ ମଧ୍ୟ ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଯେପରିକି ସମୟରେ ମଧ୍ୟ ପରିବର୍ତ୍ତନ ଅଛି। ପୂର୍ବ କାଳରେ ଆମେ ମୋବାଇଲ ଫୋନ୍କୁ ବ୍ୟବହାର କରୁଥିଲେ କି? ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ର ବ୍ୟବହାର ହେଲା। ସେତେବେଳ ଠାରୁ ଏବେର ସମୟ ପରିବର୍ତ୍ତନ ହେଲା ଏବଂ ପ୍ରଯୁକ୍ତିବିଦ୍ୟାରେ ମଧ୍ୟ ପରିବର୍ତ୍ତନ ହେଲା, କିମ୍ବା ପ୍ରଯୁକ୍ତିବିଦ୍ୟାରେ ଆମେ କିଛି ଉନ୍ନତି ଉପଲବ୍ଧି କଲେ। ତେଣୁକରି ସେତେବେଳେ କୌଣସି ଦ୍ରବ୍ୟ ସମ୍ବଳରେ ପଦବାଚ୍ୟ ହୋଇପାରେ। ତାହେଲେ ମନରେ ପ୍ରଶ୍ନ ଆସିବ କି ପ୍ରଯୁକ୍ତି ବିଦ୍ୟା କ'ଣ? ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ବର୍ତ୍ତମାନ ସମୟରେ ଯେଉଁ ଜ୍ଞାନକୌଶଳ କିମ୍ବା ଟେକ୍ନୋଲୋଜିରେ ଆମର ଉନ୍ନତି ହେଇଛି, ତାକୁ ବ୍ୟବହାର କରି ଯେକୌଣସି ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ଏସବୁ ପ୍ରଯୁକ୍ତି ବିଦ୍ୟା ହେଉ କିମ୍ବା ଗୋଟେ ସମ୍ବଳରେ ପରିଣତ ହେଉ, ଏଥିରେ ସବୁ ମୁଖ୍ୟ ଭୂମିକା କାହାର ରହୁଛି? ମନୁଷ୍ୟର। ତେଣୁକରି ଲୋକମାନେ ହିଁ ନିଜେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଜଣେ ମଣିଷ କି ଚିନ୍ତା କଲା, ହଁ, କି ଏଇ କାମଟା କରିବା ଦ୍ୱାରା ଆମର ଜ୍ଞାନ ଲାଗିଲା ଏବଂ ଗୋଟେ ନୂଆ ଜିନିଷ ଉଦ୍ଭାବନ ହେଲା, ସେତେବେଳେ ସେ ତାହା ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଯେପରି ଆମର ବାଉଁଶ ଗଛ ଅଛି, କିନ୍ତୁ ତାକୁ କ'ଣ କଲା ମଣିଷ? ତା'ର ଗୋଟେ ନିଜର ଜ୍ଞାନକୌଶଳ ଲଗେଇଲା, ହଁ, ବାଉଁଶ ଗଛରୁ କାଗଜ ପ୍ରସ୍ତୁତ ହୋଇପାରିବ। ସେଇ କାଗଜକୁ ଆମେ ଖାତା ଭାବରେ ଲେଖିପାରିବା ଏବଂ ପୁସ୍ତକ ଭାବରେ ମଧ୍ୟ ବ୍ୟବହାର କରିପାରିବା। ତାପରେ ଆମେ ଦେଖିବା ସମ୍ବଳର ପ୍ରକାର ଭେଦ। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ତାହେଲେ ସମ୍ବଳ ମେନଲି ଆମର ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ପ୍ରାକୃତିକ ଆଉ ଗୋଟେ ହେଲା ମାନବକୃତ। ତାପରେ ଆମେ ଦେଖିବା କିପରି ଭାବରେ ସେ ସମ୍ବଳକୁ ଅତି ସହଜ ଭାବରେ ପ୍ରଥମେ ଗୋଟେ ପେଜ୍ରେ ଆମେ ବୁଝିବା, ତାପରେ ତା ଡେଫିନେସନ୍ ସହିତ ଆମେ ଗୋଟି ଗୋଟି କରି ପଢ଼ିବା। ସମ୍ବଳ ଆମର ମେନଲି ରହିଲା ଫାଷ୍ଟ ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ। ତାପରେ ପ୍ରାକୃତିକ ସମ୍ବଳକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିବା। ସେଇ ସବୁ କେଉଁ କେଉଁ ଅନୁସାରେ ଆମେ ବିଭକ୍ତ କରିବା? ଗୋଟେ ବିକାଶ ସ୍ତର, ଗୋଟେ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ, ବଣ୍ଟନ। ଏସବୁ ଦୃଷ୍ଟିରୁ ପ୍ରାକୃତିକ ସମ୍ପଦ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଦେଖିବା ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଅନୁସାରେ କିପରି ବିଭକ୍ତ କରାଯାଇଛି। ବିକାଶ ସ୍ତର ଅନୁସାରେ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରକୃତ ସମ୍ବଳ, ଗୋଟେ ପ୍ରଚ୍ଛନ୍ନ ସମ୍ବଳ। ସେହିପରି ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଜୈବିକ ସମ୍ବଳ, ଗୋଟେ ଜୈବ ସମ୍ବଳ। ଏବଂ ଭରଣ ବା ଗଚ୍ଛିତ ପରିମାଣ ଦୃଷ୍ଟିରୁ ମଧ୍ୟ ସମ୍ବଳ ଦୁଇ ଭାଗରେ ବିଭକ୍ତ, ନବୀକରଣ ଅଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ। ବଣ୍ଟନ ଦୃଷ୍ଟିରୁ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସର୍ବବ୍ୟାପୀ ସମ୍ବଳ, ଗୋଟେ ସ୍ଥାନୀୟ ସମ୍ବଳ। ତାପରେ ଆମେ ଗୋଟି ଗୋଟି କରି ପଢ଼ିବା। ପ୍ରଥମେ ଆମେ ଯେଉଁ କହିଲେ କି ସମ୍ବଳକୁ ଆମେ ସାଧାରଣତଃ ପ୍ରାକୃତିକ ସମ୍ବଳ ବା ମାନବକୃତ ସମ୍ବଳ ଭାବରେ ବ୍ୟବହାର ଅନ୍ତର୍ଭୁକ୍ତ, ମାନେ ଭାଗ ଭାଗ କରିଛନ୍ତି। ତେଣୁକରି ମନରେ ପ୍ରଶ୍ନ ଉଠିବ କି ପ୍ରାକୃତିକ ସମ୍ବଳ କ'ଣ? ଆମେ ତାହାକୁ ପ୍ରାକୃତିକ ସମ୍ବଳ ବୋଲି କହିପାରିବା ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ପରିବେଶ କହିଲେ ଆମେ ଯାହା ପ୍ରକୃତିରୁ ସୃଷ୍ଟି, ତାକୁ ଆମେ ପ୍ରାକୃତିକ ପରିବେଶ ବୋଲି ବୁଝିବା। ଯେପରି ନଦୀ, ଝରଣା, ପାହାଡ଼, ପର୍ବତ, ଗଛଲତା ଆଦି ପ୍ରାକୃତିକ ପରିବେଶରେ ଅନ୍ତର୍ଭୁକ୍ତ। ସେହିପରି ତାକୁ ବି ଆମେ ସାମାନ୍ୟ ଦରକାର ସମୟରେ ସାମାନ୍ୟ ପରିବର୍ତ୍ତନ କରିବା। ଯେପରି ଆମେ ଦେଖିବା କି ଆମର ଜଳ ଗୋଟେ ନିତ୍ୟାନ୍ତ ଆବଶ୍ୟକୀୟ ଦ୍ରବ୍ୟ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ପାଇଁ। ଆଉ ସେଇ ଜଳ ମଧ୍ୟ କେଉଁଠି କେଉଁଠି ଲୁଣି ଜଳ ଲୁଣି ଜଳ ଥାଏ, କେଉଁଠି ମଧୁର ଜଳ ଥାଏ। କିନ୍ତୁ ଆମର ପିଇବା ପାଇଁ ସାଧାରଣତଃ ଆମେ ମଧୁର ଜଳର ବ୍ୟବହାର କରିଥାନ୍ତି। ସେଇ ଜଳକୁ ଯେତେବେଳେ ଆମେ ହେଲା ବ୍ୟବହାର ଉପଯୋଗୀ କଲେ ତାକୁ, ସେଇଟା ହେଲା ଆମର କ'ଣ? ପ୍ରାକୃତିକ ସମ୍ବଳ। ପୁଣି ବି ଆମେ ଦେଖିଲେ କି ଗଛଲତା ଅଛି, ଗଛ ଅଛି ସବୁ, ବାଉଁଶ, ଧନ୍ୟ ଆମର ବାଉଁଶ ଗଛ। ବାଉଁଶ ଗଛ ଦ୍ୱାରା, ବାଉଁଶ ଗଛ ଆମର ପ୍ରାକୃତିକ ପରିବେଶରୁ ମିଳିଲା, କିନ୍ତୁ ତାକୁ ଆମେ ସାମାନ୍ୟ ଟିକେ ପରିବର୍ତ୍ତନ କରିକି ଆମେ କାଗଜ ପ୍ରସ୍ତୁତ କରିକି ବ୍ୟବହାର କଲେ। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ତାହେଲେ ଆମେ ପ୍ରଥମେ ଦେଖିବା କି ବିକାଶ ସ୍ତର। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାକୃତିକ ସମ୍ବଳ, ଗୋଟେ ପ୍ରଚ୍ଛନ୍ନ ସମ୍ବଳ। ତାହେଲେ ଆମେ ଦେଖିବା କି ପ୍ରାକୃତିକ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ଏଗୁଡ଼ିକୁ ମଧ୍ୟ ବିକଶିତ ସମ୍ବଳ କୁହାଯାଏ। ତାହେଲେ ପ୍ରକୃତ ସମ୍ବଳର ଅନ୍ୟ ନାମ ହେଉଛି ବିକଶିତ ସମ୍ବଳ। ତାହେଲେ କେଉଁ ଗୁଡ଼ିକ ପ୍ରକୃତ ସମ୍ବଳ ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି। ଉଦାହରଣରେ ଆମେ ନେଲେ ଛୋଟନାଗରପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଲଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା। ଆମେ ଏହି ସମ୍ବଳ ଗୁଡ଼ିକର ପରିମାଣ ଜାଣିଛନ୍ତି। ଧରି ନିଅନ୍ତୁ କି ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା, ଆମେ ଜାଣିଛନ୍ତି କି ସେଇ ଅଞ୍ଚଳର ମାଟି ଅତ୍ୟନ୍ତ ଉର୍ବର, କିନ୍ତୁ ସେଇ ସେଠି କେତେ ପରିମାଣରେ ଆମେ ଚାଷ କାର୍ଯ୍ୟ କଲେ କେତେ ଆମକୁ ତା'ର ଫଳ ମିଳିବ ଏସବୁର ଏବଂ କେତେ ଉନ୍ନତମାନର ଫଳ ହେବ, ଏସବୁର ଆମର କ'ଣ ପରିମାଣ ଆଉ ମାନ ଉଭୟ ଜଣାପଡ଼ିଛି। ତେଣୁକରି ଏସବୁ ପ୍ରକୃତ ସମ୍ବଳରେ ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା କି ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକର ସଠିକ ପରିମାଣ ଓ ମାନ ଜଣାପଡ଼ି ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। ତାହେଲେ ଆମେ ଉଦାହରଣ ଦେଖିବା, ଲଦାଖରେ ଥିବା ୟୁରିୟମ ଏକ ପ୍ରଚ୍ଛନ୍ନ ସମ୍ବଳରେ ଅନ୍ତର୍ଭୁକ୍ତ, ଯାହା ଭବିଷ୍ୟତରେ ଲାଗିପାରେ। କାରଣ ଆମେ ଜାଣିନାହାନ୍ତି ଲଦାଖରେ ମିଳୁଥିବା ୟୁରେନିୟମ୍ କେତେ ପରିମାଣର ଅଛି ଏବଂ ସେ କେତେ ଉନ୍ନତ ମାନର, ତାକୁ ବ୍ୟବହାରରେ ହେଲା ଆମେ ଲଗେଇ ପାରିବା କି ନାହିଁ, ଲଗେଇଲେ ଆମକୁ କେତେ ଦୂର ଫଳ ମିଳିବ ତା। ତେଣୁକରି ଏସବୁ ପ୍ରଚ୍ଛନ୍ନ ସମ୍ବଳରେ ଅନ୍ତର୍ଭୁକ୍ତ। ସେହିପରି ପବନ, ସିଏ ମଧ୍ୟ ତା'ର ଆମେ ଜାଣିଛନ୍ତି କି ତା ପବନ କେତେ ପରିମାଣ ବହିବ, କେଉଁଠୁ ବହିବ ଏବଂ ପବନର ମାନ, କେତେବେଳେ ଅଧିକା ପବନ ବହିବ ଏ କ୍ଷତି କରିବ କି କମ୍ ପବନ ବହିବ, ଏଗୁଡ଼ିକର ମାନ କିଛି ଜଣାପଡ଼ିଥାଏ। ତେଣୁ ସେହି ପବନ ମଧ୍ୟ ଏକ ପ୍ରଚ୍ଛନ୍ନ ସମ୍ବଳରେ ଯିବ। ବେଗଶାଳୀ ପବନ ମଧ୍ୟ ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ, ଯେଉଁଟା ମୁଁ ପୂର୍ବରୁ ତୁମମାନଙ୍କୁ କହିଲି। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ତାହେଲେ ପବନ କଳକୁ ବ୍ୟବହାର କରି, ଏଇଟା ତୁମର କୋଶ୍ଚିନ୍ ଆସିପାରେ କି ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ଅଗ୍ରଣୀ? ଏଥିରେ ଆମର ଆନ୍ସର୍ ଆସିବ କି ନେଦରଲ୍ୟାଣ୍ଡ। ଖାଲି ଯେ ନେଦରଲ୍ୟାଣ୍ଡରେ ପବନ କଳକୁ ବ୍ୟବହାର କରନ୍ତି ଏମିତି ନୁହେଁ, ଆମ ଦେଶରେ ମଧ୍ୟ କରାଯାଏ। ଯେପରି ଆମ ଦେଶର ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁର ନାଗରା କୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆମ ଦେଶର କେଉଁଠି କେଉଁଠି? ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁର ନାଗର କୋଏଲରେ। କିନ୍ତୁ ଆମର ସବୁଠୁ ପବନ କଳକୁ ବ୍ୟବହାର କରି ଶକ୍ତି ଉତ୍ପାଦନ କରିବା କେଉଁ ଦେଶ ଅଗ୍ରଣୀ ନା ନେଦରଲ୍ୟାଣ୍ଡ। ତାପରେ ଆମେ ଦେଖିଲେ ବିକାଶ ସ୍ତର, ଏବେ ଦେଖିବା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଜୈବ ସମ୍ବଳ, ଆଉ ଗୋଟେ ହେଲା ଜୈବ ସମ୍ବଳ। ତାହେଲେ ଅଜୈବ ସମ୍ବଳ ଆମେ କାହାକୁ କହିବା? ଅଜୈବ ସମ୍ବଳ ମାନେ ହିଁ ନିର୍ଜୀବ, ଯାହା ଦେହରେ ଜୀବନ ନଥାଏ, ନିଜେ ଚଳପ୍ରଚଳ ହୋଇପାରିନଥାଏ କିମ୍ବା ନିଜେ ନିଜର ବଂଶବୃଦ୍ଧି କରିପାରିନଥାଏ, ତାହାକୁ ଆମେ ନିର୍ଜୀବ କହିବା। ଉଦାହରଣ ହେଲା ଶିଳା, ମୃତ୍ତିକା, ଜଳ, ବାୟୁ, ଏସବୁ ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଜୈବ ସମ୍ବଳ କହିଲେ କାହାକୁ ବୁଝାଏ ନା ଜୈବ ସମ୍ବଳ କହିଲେ ଆମର ସଜୀବକୁ ବୁଝାଏ, ଯାହା କି ନିଜେ ନିଜର ବଂଶବୃଦ୍ଧି କରିପାରେ, ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ ଆଦି। ଯେପରି ସମସ୍ତ ପ୍ରାଣୀ ଓ ଉଦ୍ଭିଦ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ହେଲେ ସଜୀବ ଅନ୍ତର୍ଗତ, ତେଣୁକରି ସେମାନେ ମଧ୍ୟ ଜୈବ ସମ୍ବଳରେ ଅନ୍ତର୍ଭୁକ୍ତ। ପ୍ରାଣୀ ନିଜେ ଚଳପ୍ରଚଳ ହୋଇପାରେ, ବଂଶବୃଦ୍ଧି କରିପାରେ, ଉଦ୍ଭିଦ ମଧ୍ୟ ସେହିପରି ନିଜେ ବଂଶବୃଦ୍ଧି କରିପାରେ, ତେଣୁକରି ଏସବୁ ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେପରି ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କ'ଣ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ, ଏବେ ମନରେ ପ୍ରଶ୍ନ ଆସୁଥିବ। ତେଣୁକରି ଆମେ ପଢ଼ିବା ନବୀକରଣ ଯୋଗ୍ୟ ସମ୍ବଳ କ'ଣ। ତାହେଲେ ଏହି ସମ୍ବଳ ଗୁଡ଼ିକୁ ଶୀଘ୍ର ଭରଣ ହୋଇଥାଏ। ଆମେ ନବୀକରଣ ଯୋଗ୍ୟ ସମ୍ବଳକୁ ଜଲ୍ଦି ଜଲ୍ଦି ଆମେ ତାକୁ ଭରଣ କରିପାରିବା। ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଏ। ଯେପରି ପବନ ଶକ୍ତି, ଆମେ ତାକୁ ପବନ ଶକ୍ତି ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କଲେ, ପୁଣି ବି ତା ବ୍ୟବହାର କରିଛନ୍ତି, ସାଙ୍ଗେ ସାଙ୍ଗେ ବି ତା'ର ପୂର୍ଣ୍ଣ ରୂପେ ଭରଣ ହେଇପାରିବ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ମାନବର ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ତେଣୁ ଏହି ସମ୍ବଳକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେପରିକି ଆମର କୋଇଲା, ଯେପରିକି ଆମର ହେଲା କୋଇଲା, ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍। କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଏସବୁ ମନୁଷ୍ୟର ବ୍ୟବହାରରେ ଲାଗିଲା। କିନ୍ତୁ ଯେତେବେଳେ ଆମେ ଶୁଣିବାକୁ ପାଉଛନ୍ତି କୋଇଲା ସରିଯିବ କିମ୍ବା ପେଟ୍ରୋଲିୟମ୍ ସରିଯିବ, ତାକୁ ପ୍ରସ୍ତୁତ ହେଇପାରିବ, କିନ୍ତୁ କେତେ ନା କୋଟି କୋଟି ହଜାର ହଜାର ବର୍ଷ ଲାଗିବ। ତେଣୁକରି କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଆଦି କାହାର ଉଦାହରଣ ଯିବ? ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ଏତିକି ରହିଲା ଆମର ଭୂଗୋଳ। ମୁଁ ନେକ୍ସଟ ପାର୍ଟରେ ଆହୁରି ମଧ୍ୟ ଭିଡ଼ିଓ ଆଣିପାରିବି, ତେଣୁକରି ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ବୁଝି ନପାରିଲେ ଆଉ ଥରେ ମଧ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏତିକିରେ ରହୁଛି, ଧନ୍ୟବାଦ।